ନମସ୍କାର, ୱେଲକମ୍ ଟୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ୍। ଆଜି ଆମେ ପଢିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ ଦୁଇ କେତେକ ଆବଦ୍ଧ ଚିତ୍ର। ଆମେ ତାହେଲେ କେତେକ ଆବଦ୍ଧ ଚିତ୍ର ବିଷୟକୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡ଼ରେ ଆମେ କ'ଣ ତ୍ରିଭୁଜ ବିଷୟରେ କ'ଣ ଆଉ ବାହୁ ବିଷୟରେ ପଢିଥିଲେ। ତ୍ରିଭୁଜ କେମିତି ଅଙ୍କନ କରାଯାଏ ତାହା ବିଷୟରେ ଆମେ ପଢିଛେ। ଆଜି ଆମେ କରିବା, ଦେଖ ତୁମ ବହିକୁ ବାହାର କର 20 ପୃଷ୍ଠା। ଏଇଟା ହଉଛି ତୁମର ଅଭ୍ୟାସ ପ୍ରଶ୍ନ ଯୋଉ ତୁମ ବହିରେ ଦିଆଯାଇଛି ସେଇଟା ଆଜି ଆମେ କରିବା। ଦେଖ ତାହେଲେ ଆମେ 1 ନମ୍ବର କରିବା। ଦେଖ ଏଇଠି କହିଛନ୍ତି 1 ନମ୍ବରରେ ପ୍ରଶ୍ନ ଦିଆଯାଇଛି, କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ କେତେ 4.6 ସେଣ୍ଟିମିଟର ଏବଂ ଖ ଖ ଗ ର ପରିମାଣ କେତେ 75 ଡିଗ୍ରୀ। ତାହେଲେ ପ୍ରଥମେ ଆମେ ରାଉପରେ କରିବା। ଦେଖ ଏଇଟା ଗୋଟେ ତ୍ରିଭୁଜ, ମୁଁ ଏଇଟା ଗୋଟେ ତ୍ରିଭୁଜ କଲି, ଏଇଟା ଆମେ ନାମକରଣ କଲେ କ ଖ ଆଉ ଗ। କଣ କହିଛନ୍ତି ଏଠି, ଏଠି କହିଛନ୍ତି କ ଖ ବାହୁର ଦୈର୍ଘ୍ୟ ହଉଛି କଣ 6.5 ସେଣ୍ଟିମିଟର। ତାପରେ କଣ କହିଛନ୍ତି ଖ ଆଉ ଗ ବାହୁର ଦୈର୍ଘ୍ୟ, ଖ ଆଉ ଗ ର ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର। ତାପରେ କହିଛନ୍ତି କଣ କ ଖ ଗ ର ପରିମାଣ 75 ଡିଗ୍ରୀ, ହେଲେ ଏଇ କଣର ଡିଗ୍ରୀ ହଉଛି 75 ଡିଗ୍ରୀ। ତାହେଲେ ଆମେ କେମିତି ଅଙ୍କନ କରିବା ତାହା ଆମେ ପୂର୍ବରୁ ଜାଣିଛେ, ଏବେ ଆମେ ଅଙ୍କନ କରିବା। ଦେଖ ଆମେ ପ୍ରଥମେ ସ୍କେଲ ନେବା, ସ୍କେଲ ସାହାଯ୍ୟରେ କ ଖ ରେଖାଖଣ୍ଡ କରିବା। କେତେ କହିଛନ୍ତି 6.5 ସେଣ୍ଟିମିଟର। ତାହେଲେ ଏଠି ଆମେ ବିନ୍ଦୁ ସାହାଯ୍ୟରେ ପ୍ରଥମେ ବିନ୍ଦୁରେ ଚିହ୍ନ କରିବା, ତାପରେ ସ୍କେଲ ସାହାଯ୍ୟରେ କ'ଣ ଗାର କରିବା। ଏଇଟା ହଉଛି କ ଖ ବାହୁ ଦୈର୍ଘ୍ୟ କ'ଣ ଏଇଟା କେତେ ସେଣ୍ଟିମିଟର, 6.5 ସେଣ୍ଟିମିଟର। ତାପରେ କ'ଣ କହିଛନ୍ତି ଖ କ'ଣ କ'ଣ କହିଛନ୍ତି 75 ଡିଗ୍ରୀ। ତାହେଲେ ଏଇଟା ଆମେ କ'ଣ ସ୍କେଲ ସାହାଯ୍ୟରେ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣଟାକୁ ବାହାର କରିବା। ଦେଖ ଏଇଟା ହଉଛି 75 ଡିଗ୍ରୀ ହଉଛି କ'ଣ, ଏଇଠି ହଉଛି, ଏଇଠି ଆମେ ବିନ୍ଦୁ କଲେ ତାହାକୁ ଆମେ ଖ ଖର ବିନ୍ଦୁ ସହ ଯୋଡ଼ି ନେବା। ତାହେଲେ ଏଇଠି କହିଛନ୍ତି କ'ଣ ଖ ଆଉ ଗ କୁ କ'ଣ କହିଛନ୍ତି କେତେ ସେଣ୍ଟିମିଟର, 4.6 ସେଣ୍ଟିମିଟର କହିଛନ୍ତି। ତାହାକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିବା। ଏଇଟା କୋଉଠି ଆସୁଛି, ଏଇଠି ଏଇଠି ଆସୁଛି, ତାହାକୁ ଆମେ କ କ କ'ଣ ସହିତ ଆମେ ଗାର ଟାଣି ନେବା। ଦେଖ ଏଇଟା କେତେ ହଉଛି 4.6 ସେଣ୍ଟିମିଟର, ଏଇ କ'ଣ ହଉଛି କ'ଣ 75 ଡିଗ୍ରୀ। ତାହେଲେ ତୁମେମାନେ ଆରାମସେ କରିପାରିବ। ଦେଖ ପିଲାମାନେ ଭଲ ଭାବରେ ବୁଝିପାରୁଥିବ। ତାହେଲେ ଆମେ 1 ନମ୍ବର କଲେ, ଏବେ ଆମେ କ'ଣ 2 ନମ୍ବର କରିବା। 2 ନମ୍ବର ପ୍ରଶ୍ନକୁ ଦେଖ, 1 ନମ୍ବର ଭଲ ଭାବରେ ବୁଝି ଯାଇଥିବ, ଏବେ 2 ନମ୍ବର ପ୍ରଶ୍ନକୁ ଦେଖ। ଏବେ ଆମେ 2 ନମ୍ବର କରିବା କ'ଣ, ଏଠି କହିଛନ୍ତି 8.4 ସେଣ୍ଟିମିଟର ଖ ଖ ନେଇ ଏହାର କ ବିନ୍ଦୁରେ ଖ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କ'ଣ ଅଙ୍କନ କରି
ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ଦେଖ, ପ୍ରଥମେ ରାଫ୍ ନେବା। ଏଇଟା ଗୋଟେ ତ୍ରିଭୁଜ, ଦେଖ ଏଇଟା ହେଉଛି କ ଖ ଆଉ ଗ, ଭଲ ଭାବରେ ଦେଖାଯାଉଥିବ ଦେଖ। ତାପରେ ଏଇଠି କହିଛନ୍ତି କ'ଣ, କ ଖରେ 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଖ ଖ ରେଖାଖଣ୍ଡ। ଏଇଟା କ ଆଉ ଖ ହେଉଛି କେତେ, 6.5 ସେଣ୍ଟିମିଟର। ତାପରେ କ'ଣ କହିଛନ୍ତି, କ ବିନ୍ଦୁରେ ଖ ଖ ବାହୁ ଉପରେ, କ ଖ ବାହୁ ଉପରେ 55 ଡିଗ୍ରୀ, ଏଠି ହେବ 55 ଡିଗ୍ରୀ। ତାପରେ ଏବଂ ଖ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏଇ କୋଣ ବି କହିଛନ୍ତି 55 ଡିଗ୍ରୀ। ଏହାକୁ ଆମେ ଅଙ୍କନ କରିବା। ତାହେଲେ ଆମେ କେମିତି ଅଙ୍କନ କରିବା? ପ୍ରଥମେ ଖ ଖ ରେଖାଖଣ୍ଡକୁ ନେବା। କେତେ ଡିଗ୍ରୀ କହି, କେତେ ସେଣ୍ଟିମିଟର କହିଛନ୍ତି? ଏଇଟା କହିଛନ୍ତି କ ଖ କେତେ, 6.5 ସେଣ୍ଟିମିଟର। ଏଇଟା କହିଛନ୍ତି କେତେ, ଏଇଟା ବିନ୍ଦୁ ବିନ୍ଦୁ ଦେବା ପ୍ରଥମେ। ଏଇଟା ହଉଛି କ ଆଉ ଖ, ଏଇଟା କେତେ ସେଣ୍ଟିମିଟର, 6.5 ସେଣ୍ଟିମିଟର। ଦେଖ ଏବେ କ'ଣ କହିଛନ୍ତି, କ'ଣ ଏଇ କ'ଣ 55 ଡିଗ୍ରୀ, ଏଇ ଖ କ'ଣ ବି 55 ଡିଗ୍ରୀ। ତାହେଲେ ଆମେ କେମିତି ବାହାର କରିବା? ଏଇଟା ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା। ଦେଖ ମୁଁ ଏଇଟା କେନ୍ଦ୍ରରେ ଏଇଟା ରଖିଲି, 55 କୋଉଠି ହଉଛି ଦେଖ, 55 ହଉଛି, ଏଇଟା ହଉଛି 50, ଏଇଟା ହଉଛି 55। ତାହେଲେ ଏଇଟାକୁ ଆମେ ଗାର ଟାଣିବା। ଏଇଟା ହେଲା କେତେ, 55 ଡିଗ୍ରୀ। ତାପରେ ଖ କଣକୁ ବି ଦେଖିବା, 55 ଡିଗ୍ରୀ, ଏଇଟା କୋଉଠି ଆସୁଛି, ଏଇଟା ଏଇଠି ଆସୁଛି। ଆମେ ବିନ୍ଦୁ ସାହାଯ୍ୟରେ ଚିହ୍ନିଲୁ, ଏଇଟାକୁ ଆମେ ଗାର ଟାଣିବା। ଏଇଟା ହେଲା କେତେ, 55 ଡିଗ୍ରୀ। ତାହେଲେ ଏଇଟା କି ନାମ ଦେବା, ଏଇ କୋଣର ନାମ, ଏଇଟା ହଉଛି ଗ ଗ। ତାପରେ କହିଛନ୍ତି କ ଆଉ ଗ ବାହୁ ଆଉ ଖ ଆଉ ଗ ବାହୁକୁ ତାର କ'ଣ ଦୈର୍ଘ୍ୟ ମାପ କରିବା। ବାହୁ ଦେଖ ଏଇଟା କେତେ ସେଣ୍ଟିମିଟର ହଉଛି, ଏଇଟା ହଉଛି କେତେ, 6 ସେଣ୍ଟିମିଟର। 6 ସେଣ୍ଟିମିଟର ଏଇଟାକୁ ବି ମାପ କରିବା, ଏଇଟା ବି ସେ ସେତିକି 6 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଏଠି କ'ଣ କହିଛନ୍ତି ଦେଖ, ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଆମେ ମାପ କଲେ 6 ସେଣ୍ଟିମିଟର କରି ହଉଛି। ଏହା କି ପ୍ରକାର ତ୍ରିଭୁଜ? ତାହେଲେ ଏଇଟା ଦୁଇଟା କ'ଣ, ଦୁଇଟା ବାହୁ ସମାନ ହଉଛି, ଗୋଟିଏ କ'ଣ, ଗୋଟିଏ ଭିନ୍ନ ହଉଛି। ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ? ଆମେ ତ ପୂର୍ବରେ ଆମେ ପଢ଼ିଥିଲେ ତ୍ରିଭୁଜ ବିଷୟରେ। ଏଇଟା କି, ଯଦି ଦୁଇଟା ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ଯଦି ସମାନ ଥାଏ ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ତୁମେ ମାନେ 1-2 କ୍ୱେଶ୍ଚିନ୍ ଆମେ କଲେ ତୁମେ ମାନେ ଭଲ ଭାବରେ ବୁଝି ଯାଇଥିବ।
तुम्हें माने भी निज निज खाता रे करिवो हैला।